ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କର୍ମକାଣ୍ଡ ଉପରେ ଆଧାରିତ। ସେଥିପାଇଁ ସମସ୍ତ ସବସ୍କ୍ରାଇବର ମାନଙ୍କୁ ପୁନର୍ବାର ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ମୋ ଭିଡିଓଟିକୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାପୂର୍ବକ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେକୌଣସି ନୂଆ ବ୍ୟକ୍ତି ବି ଦେଖୁଛନ୍ତି, ସେମାନଙ୍କୁ ପୁନର୍ବାର ଆଉଥରେ ଅନୁରୋଧ, ଚ୍ୟାନେଲଟିକୁ ମନ ଦେଇ ଟିକେ ସବସ୍କ୍ରାଇବ କରି ନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରି ସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଯାହା ବି ହେଉ, ଆଜିର ବିଷୟବସ୍ତୁ ହେଉଛି ମାତୃଗଣ, ଅଷ୍ଟାଦଶ ମାତୃଗଣ ପୂଜା ଆମେ କିଭଳି ଭାବରେ କରାଯାଏ, ଅଷ୍ଟାଦଶ ମାତୃଗଣ ପୂଜାରେ ବ୍ୟବହାର ହେଉଥିବା ମନ୍ତ୍ର ଗୁଡିକ ସବୁ କଣ କଣ, ସେ ବିଷୟରେ ଆଜି ଆମେ କଥା ହେବା। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟିକୁ ଜମା ବି ସ୍କିପ୍ କରିବେନି। ଆଉ ଭିଡିଓଟି ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା ବି ଆପଣମାନଙ୍କୁ କହୁଛି, ତାହେଲେ ଆପଣମାନେ କିଛି ବୁଝିପାରିବେନି। ବହୁତ ଜଣ ସବସ୍କ୍ରାଇବର ମାନେ ମତେ ପଚାରିଥିଲେ କି, ନନା, ଆପଣ ଯୋଉ ବହିଟି ଧରୁଛନ୍ତି, ସେ ବହିଟିର ନାମ କଣ? ବହୁତ ଦିନ ହେଲାଣି ମୁଁ କହିପାରୁନଥିଲି। ଯାହା ବି ହଉ, ଆଜି ମୁଁ ଆପଣମାନଙ୍କୁ କହୁଛି। ଏ ବହିଟିର ନାଁ ହଉଛି କର୍ମକାଣ୍ଡ ଶିକ୍ଷା ଦ୍ୱିତୀୟ ଭାଗ। ପ୍ରଥମ ଭାଗ ନୁହଁ, ଇଏ ହଉଛି ଦ୍ୱିତୀୟ ଭାଗ, କର୍ମକାଣ୍ଡ ଶିକ୍ଷା ଦ୍ୱିତୀୟ ଭାଗ। ଯାହା ବି ହଉ, ବହିଟିର ନାମ ହଉଛି ଏଇଆ। ଯଦି ଆପଣମାନେ ବହିଟି କିଣୁଛନ୍ତି, ତାହେଲେ ଭଲ କଥା। ମନ ଦେଇ, ଧ୍ୟାନ ଦେଇ ବହିଟିକୁ କିଣି ସାରିବା ପରେ ପଢନ୍ତୁ, ଶିଖନ୍ତୁ, ଜ୍ଞାନ ଆହରଣ କରନ୍ତୁ। ଆସନ୍ତୁ, ଆଜି ଆମେ ଜାଣିବା ମାତୃଗଣ ପୂଜା କିଭଳି ଭାବରେ କରାଯାଏ, ମାତୃଗଣ ପୂଜାର ମନ୍ତ୍ର ଗୁଡିକ ସବୁ କଣ କଣ। ମୋ ପାଖରେ ସେଇଭଳିଆ ସବୁଦିନ କହିଲା ଭଳି ଆଜି ବି ମୋ ପାଖରେ ପୁସ୍ତକ ଅଛି। ମୁଁ ପୁସ୍ତକ ମାଧ୍ୟମରେ ଆପଣମାନଙ୍କୁ ମନ୍ତ୍ର ଗୁଡିକ ସବୁ ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାପୂର୍ବକ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପୁନର୍ବାର ବିନମ୍ର ଅନୁରୋଧ। ପ୍ରଥମେ ମାତୃଗଣ ପୂଜା କଲାବେଳେ ଧ୍ୟାନ ପୁଷ୍ପଟି ଆଗ ଧରିବା। ରକ୍ତ ପୁଷ୍ପ ଏକ ଆମେ ଧରିବା। ଧରିକି ଅଷ୍ଟାଦଶ ମାତୃଗଣ ପୂଜା ମାନଙ୍କୁ ଆମେ ଚିନ୍ତା କରିବା। ଅଷ୍ଟାଦଶ, ପ୍ରଥମେ ଜାଣିବାର ଅଛି, ଅଷ୍ଟାଦଶ ମାତୃଗଣ କିଏ କିଏ? ସେ ଅଷ୍ଟାଦଶ ସମସ୍ତେ କୁହନ୍ତି, କିନ୍ତୁ ସେ ହଉଛନ୍ତି ଊନବିଂଶ, ମାନେ 19। ଅଷ୍ଟାଦଶ ହଉଛନ୍ତି ଦେବୀ, ଆଉ ଜଣେ ହଉଛନ୍ତି ଗଣପତି। ଦେବୀ ଆଉ ଗଣପତି ମିଶିଗଲେ ସେ ହଉଛନ୍ତି 19। ଗଣପତି ପୁରସର ଗୋର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମଃ। ଏବେ ଧ୍ୟାନ ପୁଷ୍ପଟି ଧରନ୍ତୁ, ଅଷ୍ଟାଦଶ ମାତୃଗଣକୁ ଚିନ୍ତା କରନ୍ତୁ। ଓମ୍ ଗୌରୀ, ପଦ୍ମା, ସଚୀ, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱାହା, ସ୍ୱଧା, ମାତରଃ, ଲୋକ ମାତରଃ, ଧୃତେ ପୁଷ୍ଟେ କ୍ଷମା ତୁଷ୍ଟେ, ଆତ୍ମନଃ କୁଳଦେବତା, ଗଣେଶ ସହିତ ଦେବ୍ୟା ଅଷ୍ଟାଦଶ ପୂଜିତା। ଓମ୍ ଗଣପତି ପୁରସର ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମୋ ନମଃ। ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପಂ ସମର୍ପୟାମି। ତାପରେ ଏଇ ଯୋଉ 19 ଜଣ ଠାକୁର ରହିଲେ, ଜଣ ଜଣଙ୍କୁ ଆମେ ଆବାହନ କରିବା। ପ୍ରଥମେ କିଏ ନା ଗଣପତି। ଓମ୍ ଗଣପତି ପୁରସର ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମଃ। ତାପରେ ଆସିବ ଅକ୍ଷତ ଆଉ ପୁଷ୍ପ। ଅକ୍ଷତ ପୁଷ୍ପଟିଏ ଧରିକି ଟିକେ ଟିକେ କରିକି ସେ ମଣ୍ଡଳ ଉପରକୁ ପକେଇବେ। ଯୋଉଠି ଯୋଉ ଦେବତା ମାନଙ୍କୁ ଆପଣ ମାନେ ମୁରୁଜ ମାଧ୍ୟମରେ ଡାକିଥିବେ, ମୁରୁଜ ମାଧ୍ୟମରେ ସଜେଇକି ପକେଇଥିବେ, ସେ ଘରେ ଗୋଟେ ଗୋଟେ ଗୁଆ ଥିବ, ଅରୁଆ ଚାଉଳ ଥିବ। ସେଇ ଗୁଆ ଅରୁଆ ଚାଉଳ ଉପରକୁ ଆପଣ ଟିକେ ଟିକେ କରି ଅକ୍ଷତ ଆଉ ପୁଷ୍ପ ଟିକେ ଟିକେ କରି ପକେଇବେ। ଜଣ ଜଣ ଦେବତାଙ୍କୁ ଆପଣ ମାନେ ଆବାହନ କରି ଡାକିବେ। ଓಂ ଭୂର୍ଭୁବ ସ୍ୱଃ ଗଣପତୟେ ନମଃ ଆବାହୟାମି ସ୍ଥାପୟାମି। ପ୍ରତ୍ୟେକ ପ୍ରତ୍ୟେକ ମନ୍ତ୍ରରେ, ପ୍ରତ୍ୟେକ ନାମରେ ଆପଣ ଆବାହୟାମି ସ୍ଥାପୟାମି ବୋଲି କହିବେ। ଓಂ ଗଣପତୟେ ନମଃ ଆବାହୟାମି ସ୍ଥାପୟାମି। ଓಂ ଗୁର୍ଜେ ନମଃ ଆବାହୟାମି ସ୍ଥାପୟାମି। ଓಂ ପଦ୍ମାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ସଚ୍ଚେ ନମଃ ଆବାହୟାମି ସ୍ଥାପୟାମି। ଓಂ ମେଧାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ସାବିତ୍ରୀ ଦେବ୍ୟై ନମଃ ଆବାହୟାମି ସ୍ଥାପୟାମି। ଓಂ ବିଜୟାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ଜୟାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ଦେବସନାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ସ୍ୱହାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ସ୍ୱଧାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ମାତୃଭ୍ୟୋ ନମଃ ଆବାହୟାମି ସ୍ଥାପୟାମି। ଓಂ ଲୋକମାତୃଭ୍ୟୋ ନମଃ ଆବାହୟାମି ସ୍ଥାପୟାମି। ଓಂ ଧୃତେ ନମଃ ଆବାହୟାମି ସ୍ଥାପୟାମି। ଓಂ ପୁଷ୍ଟେ ନମଃ ଆବାହୟାମି ସ୍ଥାପୟାମି। ଓಂ କ୍ଷମାୟ ନମଃ ଆବାହୟାମି ସ୍ଥାପୟାମି। ଓಂ ତୁଷ୍ଟେ ନମଃ ଆବାହୟାମି ସ୍ଥାପୟାମି। ଓಂ ଆତ୍ମଦେବତାୟ ନମଃ ଆବାହୟାମି ସ୍ଥାପୟାମି। ଓಂ କୁଳଦେବତାୟ ନମଃ ଆବାହୟାମି ସ୍ଥାପୟାମି। ଇଏ ଗଲେ 19 ଜଣ ଠାକୁରଙ୍କୁ ଆମେ କିଭଳି ଭାବରେ ଅକ୍ଷତ ପୁଷ୍ପ ଦେଇ ଡାକିଥାଉ, ତାଙ୍କର ନାମ ଗୁଡିକ ସବୁ କଣ କଣ ମୁଁ କହିଲି, ମନ ଦେଇ ଶୁଣନ୍ତୁ ଆଉ ଥରେ। ତାପରେ ଆପଣ ମାନେ କଣ କରିବେ? ଡାକି ଆବାହନ କରି ସାରିଲା ପରେ କୁଶ, ଆପଣ ମାନଙ୍କୁ ସବୁବେଳେ ମୁଁ ସେଇ କଥା କହି ଆସିଛି, ଆବାହନ ଆଦି ଦଶମୁଦ୍ରାଂ ପ୍ରଦର୍ଶୟ କରିବେ। ତାପରେ କୁଶ, କୁଶଟିକୁ ଧରିକି ସେଇଠି ଆପଣ ପ୍ରାଣ ପ୍ରତିଷ୍ଠାର ମନ୍ତ୍ର ଟିକେ ଦେବେ। ଆଉ ସେଇ ପ୍ରାଣ ପ୍ରତିଷ୍ଠନ୍ତୁ ମନ୍ତ୍ର ହଉ, ମନୋଜ୍ୟୋତିର୍ ଜୁଷଦାମାଜସ୍ୟ ମନ୍ତ୍ର ହଉ, ଆଂ ହ୍ରିଂ କ୍ରୋଂ ଜଂ ରଂ ଳଂ ବଂ ଏଇ ଯୋଉ ମନ୍ତ୍ରଟି ହଉ, ଯେ କେହି ମନ୍ତ୍ର ମାଧ୍ୟମରେ ଆପଣ ପ୍ରାଣ ପ୍ରତିଷ୍ଠା ଦେବେ। ଯଦି ମୋ ଠାରୁ ଆପଣ ମାନେ ଅଲଗା କିଛି ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଶିଖିଛନ୍ତି, ତାହେଲେ ସେଇ ମନ୍ତ୍ର ମାଧ୍ୟମରେ ଆପଣ ପ୍ରାଣ ପ୍ରତିଷ୍ଠା ବି ଦେଇପାରିବେ। ଭଲ କଥା, କିଛି ଅସୁବିଧା ନାହିଁ। ତାପରେ ଗଣପତି ପୁରସର ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମୋ ନମଃ ଉପଚାର ଦ୍ରବ୍ୟ, ଉପଚାର ପୂଜା ଟିକେ କରିବେ। ପଞ୍ଚୋପଚାର ପୂଜା ହଉ, ଷୋଡ଼ଶୋପଚାର ପୂଜା ହଉ। ଓମ୍ ଗଣପତି ପୁରସର ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମୋ ନମଃ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟଂ ନମଃ, ଶ୍ରୀସରିଘ୍ୟ ସ୍ୱାହା, ଗନ୍ଧମ ନମଃ। ଯେତେ ଉପଚାର ଦ୍ରବ୍ୟ ଅଛି, ଗନ୍ଧ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ, ଯାହା ବି ଆପଣ ଉପଚାରରେ ଦେଇପାରିବେ, ଉପଚାର ପୂଜା କରିବେ। ଆଚ୍ଛା, ଉପଚାର ପୂଜା କରିସାରିଲା ପରେ ନୈବେଦ୍ୟ, ନୈବେଦ୍ୟ ବି ସେ ଉପଚାରରେ ଯାଉଛି। ନୈବେଦ୍ୟ ଲଗେଇ ସାରିଲା ପରେ ଆସିବେ ପୁଷ୍ପାଞ୍ଜଳି। ଗଣପତି ପୁରସର ଗୁରୁଜାଦି ଅଷ୍ଟାଦଶ ମାତୃଗଣଙ୍କର ପୁଷ୍ପାଞ୍ଜଳି। ସେଠି ଆଉ ସର୍ଟକାଟ ରେ କିଛି ନାହିଁ। ଯୋଉ 19 ଜଣ ଠାକୁର ରହିଲେ, 19 ଜଣ ଠାକୁରଙ୍କୁ ଆପଣ ମାନେ ଜଣ ଜଣ କି ପୁଷ୍ପାଞ୍ଜଳି ଦେବେ। ଯେମିତି ଗଣପତି ହଉ, ଗୁରୁଜେଇ ହଉ, ଧୃତେଇ ହଉ, ସାବିତ୍ରୀ ହଉ, ଏ ଯୋଉ 19 ଜଣ ଠାକୁର ରହିଲେ, 19 ଜଣ ଠାକୁରଙ୍କୁ ଆପଣ ଜଣ ଜଣ କି ପୁଷ୍ପାଞ୍ଜଳି ଦେବେ। ସେଠି ଆଉ ଯେମିତି ଆମର ଗୌରୀ, ପଦ୍ମା, ସଚୀ, ମେଧା, ସାବିତ୍ରୀ, ବିଜୟା, ଜୟା, ଇଏ ଯୋଉ ଆପଣ ଯୋଉ ମନ୍ତ୍ର ଆମେ ଯୋଉ ପଢିଲେ, ଇଏ ତାଙ୍କର ନାମ ଗୁଡିକ ସବୁ ଆମେ ସେ ଧ୍ୟାନ ମାଧ୍ୟମରେ ପଢିକି ତାଙ୍କୁ ଆବାହନ କଲେ। ସେତେବେଳେ ଗୋଟେ ଗୋଟେ କି ମନ୍ତ୍ରରେ ଆପଣ ପୁଷ୍ପାଞ୍ଜଳି ଦେବେ। ସେଇ ପୁଷ୍ପାଞ୍ଜଳି ମନ୍ତ୍ରଟି ମୁଁ ଆଜିର ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଇପାରୁନାହିଁ, କାରଣ ଭିଡିଓଟି ବହୁତ ଲମ୍ବା ହେଇଯାଉଛି। ମୁଁ ଆଉ ଗୋଟିଏ ଭିଡିଓରେ, ଆଜି ହିଁ ଭିଡିଓ ଅପଲୋଡ କରିବି, ଆଉ ଗୋଟିଏ ଭିଡିଓରେ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇକରି ଆସିବି ସେ ଯୋଉ ଗଣପତି ପୁରସର ଗୁରୁଜୀ ଆଦି ଅଷ୍ଟାଦଶ ମାତୃଗଣଙ୍କର 19ଟି ଦେବତାଙ୍କୁ ଯୋଉ ଆମେ ଡାକିଛନ୍ତି, 19ଟି ଦେବତାଙ୍କର ପୁଷ୍ପାଞ୍ଜଳିର ମନ୍ତ୍ର ଗୁଡିକ ସବୁ କଣ କଣ, ମୁଁ ଆଉ ଏକ ଭିଡିଓରେ ପ୍ରୟାସ କରିବି ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିବା ପାଇଁ। କାରଣ ଭିଡିଓଟି ବହୁତ ଲମ୍ବା ହେଇଯାଉଛି। ଆଜି ବି ସମୟ ବି ହେଇଗଲାଣି। ଭିଡିଓକୁ ଆଉ ଆମେ ଲମ୍ବା କରିପାରିବାନି। ଏବେ କଥାବସ୍ତୁକୁ ଆମେ ବିରାମ ଦବା। ଯାହା ବି ହଉ, ପୁନର୍ବାର ଆଉ ଥରେ ଦେଖା ହବା କର୍ମକାଣ୍ଡ ଉପରେ ଆଧାରିତ ଏକ ନୂତନ ବିଷୟବସ୍ତୁ ଉପରେ। ସେ ଯୋଉ ନୂତନ ବିଷୟବସ୍ତୁଟି ମୁଁ ଆପଣମାନଙ୍କୁ ଆଗୁଆ କହି ରଖିଲି ଯେ ଅଷ୍ଟାଦଶ ମାତୃଗଣଙ୍କର ପୁଷ୍ପାଞ୍ଜଳିର ମନ୍ତ୍ର। ତ ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।